ଯାଇଛୁ ଯୋଉଠି ବିନୋଦ ବେବିନା ରହୁଛନ୍ତି। ମୁଁ ତୋର ମା ଏଇ ଚାହା ଇଏ ହଉଛନ୍ତି ତୋର ବାପା। ହରି ସୁଗମ ମୁଁ ତ ବାପା। ମାୟା ଛଳନା ସ୍ୱାର୍ଥପରତା ସମସ୍ତେ ନିଜ ନିଜ ମତଲବରେ ମତୁଆଲା। ତେଣୁ ଆଜି ଭଳିଆ ଦୁନିଆରେ ଏଟିକି ମଣିଷଟା ବଞ୍ଚିବ କେମିତି? ତେଣୁ ଈଶ୍ୱରଙ୍କ ଦାନକୁ ପାଳନ କରିବାକୁ ମୋତେ ଏ ଦୁନିଆ ଛାଡ଼ିବାକୁ ହିଁ ପଡ଼େ। ସତ୍ୟ ହିଁ ସନାତନ, ସତ୍ୟ ହିଁ ଭଗବାନ। ଏ ଦେଖନ୍ତୁ କ୍ୟାମେରା ମାନଙ୍କୁ କହିବି ଟିକେ ଛାଡୁ କ୍ୟାମେରା ଦିଅନ୍ତୁ। ଏଇଠି ବିନୋଦ ବାବୁ ଗାଡି ବିନୋଦ ବାବୁ ଠିଆ ହେଇଛନ୍ତି। ଏଇଠି ରହୁଛନ୍ତି ବେବିନା ବିନୋଦ। ଆମେ ଯିବା ତାଙ୍କ ପାଖକୁ। ବିନୋଦ ବାବୁ ଆପଣଙ୍କୁ ଆମେ ବିବି ପ୍ରଡକ୍ସନ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଆପଣଙ୍କୁ ଆମେ ବହୁତ ଖୋଜିଲା ପରେ ଆସି ପାଇଛୁ। ଯାହା ହଉ ବଡ଼ ଖୁସିର କଥା। ମ୍ୟାନେଜର ଆମକୁ କହିଲେ ଏଇଠି ଆପଣ ଅଛନ୍ତି ବୋଲି। ଆଉ ମୁଁ ଗୋଟେ ପ୍ରଶ୍ନ କରିବି ଆପଣଙ୍କୁ। ଆପଣ ବିଗତ ଦିନରେ କୋଣାର୍କ ଗଣନାଟ୍ୟରେ ବହୁତ ସଫଳତା ସାଉଁଥିଲେ। ଦର୍ଶକ ମାନେ ବି ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଜି ଯେତେବେଳେ ଆପଣ ସମ୍ରାଟରେ ଅଛନ୍ତି ଆପଣଙ୍କୁ କେମିତି ଲାଗୁଛି ସମ୍ରାଟର ଚଳଣି, ସମ୍ରାଟର ନାଟକ ଏ ବର୍ଷ ବାବଦରେ ଆପଣ ଟିକେ ଜଷ୍ଟ ସଂକ୍ଷେପରେ ଉତ୍ତର ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିନୋଦ କୁମାର, ଆପଣଙ୍କ ଜଣେ ପ୍ରିୟ ଅଭିନେତା। ଏହି ବର୍ଷ ନୂଆକରି ଗଢ଼ି ଉଠିଥିବା ଅପେରା ସାଇ ସମ୍ରାଟରେ ଆମେ ଯୋଗଦାନ କରିଛୁ। ତୁଳସୀ ଗଣନାଟ୍ୟର ଦ୍ୱିତୀୟ ଅବଦାନ ନୂଆକରି ସୃଷ୍ଟି ହେଇଛି। ତ ଲେଟ୍ରେ ଗୋଟେ ମାସ ଲେଟ୍ରେ ବାହାରିଲା। ତଥାପି ଆମେ ଲେଟ୍ରେ ବାହାରିଲେ ବି ଆମେ ନାଟକ ଭଲ ପାଇଛୁ। ଭଲ ଭଲ ମାନେ ଷ୍ଟାଫ୍ ବି ରହିଛନ୍ତି। ମେଲୋଡି ରେକର୍ଡିଆନ୍ ସହିତ ପୁରା ଏକଦମ ମାନେ ସଂଘବଦ୍ଧ ହିସାବରେ ଭଲ ପ୍ରଡକ୍ସନ୍ ଦେଇ ଆସୁଛି। ଆଉ ଆପଣମାନେ ଜାଣିଥିବେ ଆମେ ଦୁଇ ଜଣ ଯେଉଁଠି ଥାଉ ତ ଆମେ ଚେଷ୍ଟା କରୁ ନାଟକ କେମିତି କ'ଣ ଭଲ ହେବା ପାଇଁ, ଆପଣମାନଙ୍କ ପାଇଁ ସର୍ବଦା ଚେଷ୍ଟିତ। ତେଣୁ ମୁଁ ଆଶା କରୁଛି ଏଠି ଯେଉଁ ନାଟକ ଗୁଡ଼ା ରହିଛି କେମିତିକା ପ୍ରତାରଣା, ଅନ୍ଧାର ରାତିରେ ଗୋପନ କଥା, ଏସବୁ ନାଟକ ଆପଣ ଦେଖନ୍ତୁ। ଆପଣ ନିଶ୍ଚୟ ଆପଣ ମନୋରଞ୍ଜନ ଖୋରାକ ପାଇଯିବେ। ଆପଣମାନଙ୍କର ଯେଉଁ ଭ୍ୟୁରେ ଦେଖିବାକୁ ଚାହୁଁଥିଲେ ଆମକୁ ସେଇ ଭ୍ୟୁରେ ନିଶ୍ଚୟ ଆପଣ ଦେଖିବାକୁ ପାଇବେ। ମୁଁ ଆଉ ଗୋଟେ କଥା ପଚାରିବି ବିନୋଦ ବାବୁ, ଆପଣ ଅନେକ ଗୁଡ଼ିଏ ନାଟକରୁ ଆପଣଙ୍କୁ କେଉଁ ନାଟକ ସଫଳତା ଆଣି ଦେଇଥିଲା ସେ ନାଟକ ବାବଦରେ ଟିକେ କହିବେ। ବିଗତ ଦିନ ନାଟକ ବିଗତ ଦିନ ନାଟକରେ ବହୁତ କୋଣାର୍କ ଗଣନାଟ୍ୟର ନାଟକ ଥିଲା ଯେଉଁଟାକି ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ସୁନ୍ଦର କହିବ ସ୍ୱାମୀ କାହାର, କଞ୍ଚି କାକୁଡ଼ି ଲଳିତା ପିତା, ଅମାବାସ୍ୟାର ଚନ୍ଦ୍ର, କୁରୁକ୍ଷେତ୍ର, ଜଙ୍ଗଲ ଦସ୍ୟୁ, ବୀରାପାନ, ସଲାମ ସରକାର, 7 ଟଙ୍କାର ସାନ ବୋହୂ, ଏମିତି ଅନେକ ନାଟକ। ଏଠି କାନ୍ଦିବା ମନା, ବହୁତ ବଢ଼ିଆ ବଢ଼ିଆ ନାଟକ ଥିଲା ଯେଉଁଟାକି ସୁଟିଂ ହେଇକି ରହିଛି। ଆପଣ ତାକୁ ବାରମ୍ବାର ଦେଖିଲେ ମଧ୍ୟ ଆପଣ ନିଶ୍ଚୟ ଆପଣ ଭଲ ଲାଗିବ, ଆପଣ ଆନନ୍ଦ ପାଇବେ। ଧନ୍ୟବାଦ। ଆଉ ଗୋଟେ କଥା ପଚାରିବି, ଏ ବର୍ଷ ସମ୍ରାଟରେ ଆପଣ ଯୋଗ ଦେଲା ପରେ ଆପଣଙ୍କୁ କେଉଁ ନାଟକ ବିଗତ ଦିନ ନାଟକ ସାଙ୍ଗରେ କମ୍ପେୟାର କଲା ପରିକା ନାଟକ ଆପଣ ପାଇଛନ୍ତି? ଆଉ ସେ ନାଟକର ସଂଳାପ ଟିକେ ଆମ ଦର୍ଶକ ସମସ୍ତେ ଚାହିଁ ବସିଛନ୍ତି ଆପଣଙ୍କ ମୋର ଶୁଣିବା ପାଇଁ। ଆପଣ ମତେ ପୁଣି ହସେଇଲେ ବାବା। ଏ ଦେଖନ୍ତୁ, ଏ ଅନିତାର ଖାଲି ମଥାକୁ ଦେଖନ୍ତୁ, ତାର ଖାଲି ହାତକୁ ବି ଦେଖନ୍ତୁ। ଏ ଆକାଶ ନାଁରେ ପିନ୍ଧିଥିବା ଶଙ୍ଖା ସିନ୍ଦୁର ଗଲା କୁଆଡ଼େ? ତମେ ଠିକ କରିଛ ଅନିତା। ମୋ ଆୟୁଷ ନାହିଁ ବୋଲି ଆଗୁଆ ଜାଣିପାରି ତମେ ତମ ବାଟ ଆଗୁଆ ବାଛି ନେଇଛ। ଅନାଥ ଆଶ୍ରମରେ ଚାକିରି କରିବାର ବାହାନା କରି ତମେ ଯାଇ ଅଭିଜିତ ପାଖରେ ପହଞ୍ଚି ଯାଇଛ। ବାବା ବାବା ଆପଣ କହୁଥିଲେ ନା ଅଭିଜିତ ଆଉ ଦୁନିଆରେ ନାହିଁ ବୋଲି? ତାହେଲେ ଏବେ ସେ ଏଠିକି ଆସିଥିଲା କେମିତି? ତା ପ୍ରେମିକା ଅନିତାକୁ ବାହା ହେବା ପାଇଁ ସେ ମତେ ଅନୁରୋଧ କରୁଥିଲା କେମିତି? ମୋ ରକ୍ତ ମାଂସରେ ତିଆରି ମଣିଷ ବାବା, କାଠ ପଥର ତିଆରି ମୂର୍ତ୍ତି ନୁହଁ। ମୁଁ ବଞ୍ଚି ଥାଉ ଥାଉ ମୋ ସାମ୍ନାରେ ମୋ ସ୍ତ୍ରୀ ଶଙ୍କା ସିନ୍ଦୁର ପୋଛି ଠିଆ ହବ। ସମସ୍ତଙ୍କ ସାମ୍ନାରେ ମତେ ସ୍ୱାମୀରୁ ଭାଇ ବୋଲି ପରିଚୟ ଦେବ। ଆଉ ତା ପ୍ରେମିକ ମୋ ସ୍ତ୍ରୀକୁ ତା ସ୍ତ୍ରୀ ବୋଲି କହିବ। ଏଇସବୁ ଦେଖି କେମିତି ସହିବି? କେମିତି ବଞ୍ଚିବି ମୁଁ? କେମିତି ବଞ୍ଚିବି? କେମିତି?